ଆଜି ଶନିବାର ଥିଲା ବୋଲି ସକାଳୁ ସକାଳୁ ଟିକେ ମାଙ୍କ ସହିତ ହନୁମାନଙ୍କ ମନ୍ଦିର ପଳେଇଥିଲି। ପୁଅର ଯେହେତୁ ଆଜି ସ୍କୁଲ 10ଟାରେ ଥିଲା, ସେଥିପାଇଁ ସିଏ ବି ଆଜି ଆମ ସହିତ ପଳେଇଥିଲା। ସିଆଡ଼ୁ ଫେରିକି ଯେ ମୁଣ୍ଡରେ ବହୁତ ଚିନ୍ତା ଥାଏ, କେମିତି ପୁଅର ସ୍କୁଲରେ ଯାଇ ପହଞ୍ଚିବି। ଆଜି ମୋ ପୁଅର ସ୍କୁଲରେ ଏଲ୍ଏଲ୍‌ସି ଥିଲା। ଏଲ୍ଏଲ୍‌ସି ପାଇଁକି ତାକୁ ପ୍ରିପାରେସନ୍ କରେଇ ଦେଇଥିଲି। କିନ୍ତୁ ଦେଖିଲା ବେଳକୁ ଅଟୋବାଲା ଠିକ୍ ଟାଇମ୍‌ରେ ହଇରାଣ କରିଦେଲା। ସେଥିପାଇଁ ମୋତେ ନିଜେ ଯିବାକୁ ପଡ଼ିଲା। ଏମିତିରେ ବି ମୁଁ ଯାଇଥାନ୍ତି ତା ସ୍କୁଲକୁ ଏଲ୍ଏଲ୍‌ସି ପାଇଁ। ତାଙ୍କ ପ୍ରିନ୍ସିପାଲ୍ ଆଉ ତାଙ୍କ ମ୍ୟାମ୍ ଆସି ତାକୁ ପଚାରୁଥାନ୍ତି ତା ଏଲ୍ଏଲ୍‌ସି ପ୍ରୋଜେକ୍ଟ ବିଷୟରେ। କିନ୍ତୁ ସେ ଆଜି ପୁରା ଖୁସି ଖୁସି ଆଉ ସବୁ ଠିକ୍ ଠିକ୍ କହିଦେଲା। ଭାରି ଖୁସି ଲାଗିଲା ଦେଖିକି। ପୁଅର ପ୍ରିନ୍ସିପାଲ୍ ତାକୁ କ୍ୱେଶ୍ଚିନ୍ ପଚାରିଥିଲେ ତା ଏଲ୍ଏଲ୍‌ସି ପ୍ରୋଜେକ୍ଟ ବିଷୟରେ। ସେ ତାର ସବୁ ଠିକ୍ ଠିକ୍ ଆନ୍ସର ଦେଇଥିଲା। ତାପରେ ତାକୁ ଭେରି ଗୁଡ୍ ବି କହିଥିଲେ। ସେ ସାଙ୍ଗମାନଙ୍କ ସହିତ ଟିକେ ଖେଳି ସାରିଲା ପରେ ମୁଁ ତାକୁ ନେଇକି ଘରକୁ ପଳେଇ ଆସିଥିଲି। ଘରକୁ ଆସିଲା ପରେ ଏଣେ ରୋଷେଇ ବି କରିବାର ଥିଲା। ମା ଏପଟେ ଅଧା ଅଧି ରୋଷେଇ କରିଦେଇଥିଲେ। ମୁଁ ଆସିକି ଆଉ ଯାହା ବାକି କଷାକଷି ଥିଲା ତାକୁ କରିଦେଇଥିଲି। ଆଳୁକୁ ବି ଫାଷ୍ଟ ମସଲାରେ ପକେଇକି କଷି ଦେଇଥିଲି ଟିକେ। ତାପରେ ମା ଚଣା ସିଝେଇକି ରଖିଦେଇଥିଲେ। ସେ ଚଣାଟାକୁ ପକେଇକି ବି ସେଥିରେ ଆଉ ଟିକେ କଷି ଦେଇଥିଲି। କଷି ସାରିଲା ପରେ ଏଣେ ଆହୁରି ସୁନସୁନିଆ ଶାଗ ବି କରିବାର ଥିଲା। ସେଥିପାଇଁ ମା କ'ଣ କରିଥିଲା ନା ସୁନସୁନିଆ ଶାଗ ଗୁଡ଼ାକୁ କାଟି କୁଟି ତାକୁ ବାଛି ବୁଛି ରଖିଦେଇଥିଲେ। ଆଜି କିନ୍ତୁ ସୁନସୁନିଆ ଶାଗ ରସୁଣ ଦିଆ ହେଇକି ଭଜା ହେଇଥିଲା। କାହିଁକିନା ସବୁଦିନ ପିଆଜ ଦିଆ ହେଇ ଭଜା ହୁଏ। ମା କହିଲେ ଆଜି ଟିକେ ରସୁଣ ଆଉ ଡାଲି ପକେଇକି କରିବା ସୁନସୁନିଆ ଶାଗ କରିଦେଇଥିଲେ। ତାପରେ ମା ଚାଲି ଯାଇଥିଲେ ପିତା ଶାଗ ବାଛିବା ପାଇଁକି। ପିତା ଶାଗକୁ ଆଜି ମା ଆଳୁ, ବଢ଼ି, ବେସର, ବାଇଗଣ ପକେଇକି କରିଥିଲେ। ମୁଁ ତ କେବେ ଏମିତି ଖାଇନଥିଲି। ମୁଁ ଖାଇଲି ପିତା ଶାଗ ଆଳୁ ଭଜା ହୁଏ। ମୁଁ ଖାଏନି, ଖାଲି ଦେଖିଛି ବୋଉ କରେ। ବଡ଼ି ଭାଜିକି ରଖି ସାରିଲା ପରେ ସେଇ ତେଲରେ କ'ଣ କଲି ନା ପିଆଜ ଯେଉଁ କଟା ହେଇଥିଲା ଚୁନା ଚୁନା କି ତାକୁ ସୋରିଷ, ରସୁଣ, ପିଆଜକୁ ପକେଇକି ତାକୁ ଭଲିକି ଭାଜିଦେଲି। ତାପରେ ଯେଉଁ ବେସର ବଟା ହେଇକି ରହିଥିଲା ସେ ବେସର ବଟାକୁ ଦେଇ ଦେଇଥିଲି। ତାପରେ ପାଣି ଦେଇକି ଟିକେ ସେଥିରେ ଶାଗ, ବଢ଼ି, ବାଇଗଣ ଏମିତି ସବୁ ପକେଇକି ଏକାବେଳେ ତାକୁ ବସେଇ ଦେଇଥିଲି। ସେ ଯେମିତି ସିଝି ଯାଇଥିଲା ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ଦେଇଥିଲି। ମୁଁ କିନ୍ତୁ ଖାଇଲିନି ପିତା ଶାଗ। ଆଉ କାହାକୁ କାହାକୁ ପିତା ଶାଗ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ଫେସବୁକରେ ଦେଖୁଥାନ୍ତି ଫଲୋ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।